ଜୟ ଜଗନ୍ନାଥ। ଅନେକ ସମୟରେ ଇଚ୍ଛା ହୁଏ ନିଜ ମନ କଥା କାହା ଆଗରେ କହିଦିଅନ୍ତ କି, ମନ ଭରି କାହା ସାମ୍ନାରେ କାନ୍ଦି ଦିଅନ୍ତ କି। କ'ଣ ହୁଏ ନା, ଯେଉଁ ମନର ଦୁଃଖଟା ସେ ଟିକେ କମିଯିବ, ଯେଉଁ କଷ୍ଟ ଯନ୍ତ୍ରଣା ହେଉଛି ଅନ୍ତରାତ୍ମାରେ ତାହା ଆହୁରି କମ୍ ହେଇଯିବ। କିନ୍ତୁ ସେଇଭଳିଆ ବ୍ୟକ୍ତି କାହାନ୍ତି? କାହା ଆଗରେ ଆପଣ କହିବେ? କାହାକୁ ମନର କଥା ଜଣେଇବେ? କିଏ ଶୁଣିବ? ତେଣୁକରି ଆମେ ଏଇଭଳି ଲୋକଙ୍କ ଆଗରେ କହିବା ଦରକାର ଯିଏ ଅନୁଭବୀ ହେଇଥିବ। ହୁଏତ କିଛି ଲୋକ ଶୁଣିଦେବେ, ହୁଏତ କିଛି ଆପଣଙ୍କୁ ଟିପ୍ସ ଦେଇଦେବେ, ହୁଏତ କିଛି ମନ ବୁଝିଲା ଭଳିଆ କଥା କହିବେ, କିନ୍ତୁ ସେମାନେ ଅନୁଭବ କରିବେନି ପ୍ରକୃତରେ ଆପଣ କେଉଁ ଭଳି ପରିସ୍ଥିତିରେ ଥିଲେ ବା ଅଛନ୍ତି ବା ଆପଣଙ୍କ ସହିତ କ'ଣ ଘଟିଛି, ସେଇ ଜିନିଷକୁ ସେମାନେ ଜାଣିପାରିବେନି। କେବଳ ଉପର ଠାଉରିଆ ଆପଣଙ୍କ ସହିତ କଥା ହେବେ, ଆପଣଙ୍କ ମନ ବୁଝେଇବା ପାଇଁ କିଛି କହିଦେବେ। କିନ୍ତୁ ଯିଏ ବାସ୍ତବରେ ସେ ସମୟ, ସେ ପରିସ୍ଥିତି ସହିତ ସଂଘର୍ଷ କରିଥିବ, ଯିଏ ସେ ତା ଭିତରୁ ବାହାରିଥିବ, ସେ କଷ୍ଟକୁ ନିଜେ ଅଙ୍ଗେ ନିଭେଇଥିବ, ସିଏ ହିଁ ଆପଣଙ୍କୁ ବୁଝିପାରିବ, ସିଏ ହିଁ ଆପଣଙ୍କ କଷ୍ଟକୁ ଜାଣିପାରିବ। ହୁଏତ ସେ କିଛି କରିନପାରୁ ପଛେ, କିନ୍ତୁ ଆପଣଙ୍କୁ ଏମିତି ଦୁଇ ପଦ କଥା କହିବ ଯେଉଁଠିକି ଆପଣଙ୍କ ମନ ହାଲକା ହେଇଯାଇଥିବ, ଆପଣଙ୍କର ସବୁ କଷ୍ଟ ନିଶ୍ଚିନ୍ତ ଦୂର ହେଇଯିବ ଆଉ ଆପଣ ନିଶ୍ଚୟ ନିଜେ ଅନୁଭବ କରିବେ, ଯାହା ହଉ, ଆଜି ମୋ ମନଟା ଟିକେ ହାଲକା ହେଇଗଲା, ମୁଁ କେତେ ଗୁଡ଼ା କଥା, ମୋର ମନର କଥା କହିଦେଲି ଆଉ ମୁଁ ନିଜେ ରିଲାକ୍ସ ଫିଲ୍ କଲି। ତ ଏଇଭଳି କଥାକୁ କେବଳ ଆପଣ ଜଣେ ଅନୁଭବୀ ଆଗରେ କୁହନ୍ତୁ, ସମସ୍ତଙ୍କ ଆଗରେ କହି ବୁଲନ୍ତୁ ନାହିଁ, କାରଣ ସମସ୍ତେ ଆପଣଙ୍କ କଥା ବୁଝିବେ ନାହିଁ। ଜୟ ଜଗନ୍ନାଥ।